ଝିଅର ଅଶ୍ଳୀଳ ଭିଡିଓ ଭାଇରାଲ କରି ଗିରଫ ହେଲେ ଯୁବକ। ଗିରଫ ଯୁବକ ଜଣକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଖମ୍ବେଶ୍ୱରୀପାଲି ନିକଟସ୍ଥ ଆମ୍ବପାଲି ଗ୍ରାମର ପଦ୍ମନାଭ ରଣା, ଯାହାଙ୍କର ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ ଉକ୍ତ ଯୁବକ ଜଣକ ତରଭା ଥାନା କମସରା ଫାଣ୍ଡି ଅନ୍ତର୍ଗତ ଚାରଭଟା ଗ୍ରାମ ପଞ୍ଚାୟତର ଜଣେ ଝିଅଙ୍କ ସହ ଦୀର୍ଘ ବର୍ଷ ହେବ ପ୍ରେମ ସମ୍ପର୍କ ରହିଥିଲା। ଏହି ପ୍ରେମ ସମ୍ପର୍କ ଚାଲିଥିବା ବେଳେ ଯୁବକ ଜଣକ ଝିଅ ସହ କିଛି ଅଶ୍ଳୀଳ ଭିଡିଓ ସୁଟ୍ କରି ବିଭିନ୍ନ ସମୟରେ ବ୍ଲାକମେଲ କରିବା ଆରମ୍ଭ କରି ଟଙ୍କା ଡିମାଣ୍ଡ କରିଥିଲା। ଝିଅ ଜଣକ ଟଙ୍କା ନ ଦେବାରୁ ଉକ୍ତ ଭିଡିଓକୁ ଯୁବକ ଜଣକ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ତେବେ ଏହାକୁ ନେଇ ଝିଅ ଓ ତାଙ୍କ ପରିବାର ଲୋକେ ଆସି ତରଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ତରଭା ଥାନା କେସ୍ ନମ୍ବର 42 ଅନଡେଟେଡ 5/3/2023 ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରିଥିବା ନେଇ ସୁବର୍ଣ୍ଣପୁର ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି ତରଭା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଗତ କାଲି ତା 5/3/2023 ତାରିଖ ଦିନ ଆମର ତରଭା ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଅଭିଯୋଗକାରିଣୀ ରିପୋର୍ଟ କରିଥିଲେ ଯେ ସେ ଗୋଟେ ପିଲା ଅଭିଯୁକ୍ତ ଭଲ ପାଉଥିଲେ ଆଉ ସେ ତାଙ୍କର ଭିଡ଼ିଓ କଲ୍ରେ ବି କଥାବାର୍ତ୍ତା ହଉଥିଲେ। ସେହି ସମୟରେ ତାଙ୍କର ଗୋଟେ ଅଶ୍ଳୀଳ ଭିଡ଼ିଓ ବନେଇଥିଲା ଆଉ ତାଙ୍କୁ ପଇସା ମାଗିଥିଲା ଆଉ ସେ ଯେତେବେଳେ ପଇସା ଦେବାକୁ ମନା କଲେ ତାଙ୍କର ସେଇ ଭିଡ଼ିଓଟାକୁ ସେ ଇନଷ୍ଟାଗ୍ରାମରେ ପୋଷ୍ଟିଂ କରିଥିଲା ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ହ୍ୱାଟ୍ସଆପ୍ରେ ପଠେଇଥିଲା। ଏହି ସମୟରେ ଆମେ ତରଭା ଥାନାର କେସ୍ ନମ୍ବର 42/292/385/506 IPC/66E/67A IT Act କେସ୍ ହେଇଛି। କେସ୍କୁ ଇନ୍ସପେକ୍ଟର ଏସ୍କେ ପାଣିଗ୍ରାହୀ IIC ତଦନ୍ତ କରୁଛନ୍ତି ଆଉ ଆମେ 21 ପଦ୍ମନାଭ ରଣା, ସାନ କୁଶଳେଶ୍ୱର ରଣା, ଭିଲେଜ ଖମ୍ବେଶ୍ୱରୀ ପାଲି, PS ମନମୁଣ୍ଡା ଡିଷ୍ଟ୍ରିକ୍ଟ ବୌଦ୍ଧକୁ ଆରେଷ୍ଟ କରିଛୁ ଆଉ ତାକୁ ଆଜି ଆମେ କୋର୍ଟ ଫରୱାର୍ଡ କରିବୁ ଆଉ ତାଠୁ ସେ ଯେଉଁ ମୋବାଇଲରେ ଭିଡ଼ିଓଟା ବନେଇଥିଲା ସେ ମୋବାଇଲ ମଧ୍ୟ ଆମେ ସିଜର କରିଥିଲୁ।